ବିବାହ ପରେ ଯଦି ଭଲ ଝିଅ ମିଳେ ତାହେଲେ ଭାଗ୍ୟୋଦୟ ହୁଏ କି ନାହିଁ? ନିଶ୍ଚିତ ଭାବରେ ହୁଏ। ଆପଣଙ୍କ ଜନ୍ମଜାତକରେ ଯଦି ଆପଣଙ୍କର ସପ୍ତମାଧିପତି ଉଚ୍ଚ ହୋଇକି ରହିଛନ୍ତି, ବୃହସ୍ପତିଙ୍କ ସହିତ ଯୋଗଯୁକ୍ତ ହୋଇଛନ୍ତି, ଚନ୍ଦ୍ରଙ୍କ ସହିତ ଯୋଗଯୁକ୍ତ ହୋଇଛନ୍ତି, ଶୁକ୍ରଙ୍କ ସହିତ ଯୋଗଯୁକ୍ତ ହୋଇକି ଚନ୍ଦ୍ରଙ୍କ ଦୃଷ୍ଟିରେ ରହିଛନ୍ତି, ନିଶ୍ଚିତ ଭାବରେ ମ୍ୟାରେଜ୍ ପରେ ଆପଣଙ୍କର ଭାଗ୍ୟ ବଦଳିବ। ଜନ୍ମଜାତକରେ ଆପଣଙ୍କର ଯଦି ସପ୍ତମାଧିପତି ଉଚ୍ଚ ହୋଇକି ରହିଥାଏ, ଏକାଧିକ ଶୁଭଗ୍ରହଙ୍କ ଦୃଷ୍ଟିରେ ରହିଥାଏ, ଦ୍ୱାଦଶରେ ରହିଥାଏ, ତାହେଲେ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ବାହାଘର ପରେ ଆପଣଙ୍କର ଲାଇଫଷ୍ଟାଇଲରେ ହେଉ, ଆପଣଙ୍କର ଇନକମ୍ ସୋର୍ସରେ ହେଉ, ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ହେଉ, କିଛି ନା କିଛି ଚେଞ୍ଜେସ୍ ଆସେ। ବିବାହ ପରେ ଭାଗ୍ୟୋଦୟ ହୁଏ କି ନାହିଁ, ଏ କଥାର କିଛି ସତ ରହିଛି କି ନାହିଁ, ତାହେଲେ ନିଶ୍ଚିତ ଭାବରେ ଆର କିଛି ନା କିଛି ସତ ରହିଛି। ସେଥିପାଇଁ ହିଁ ଆମର ଜାତକ ମେଳକ କରାଯାଏ। ଜନ୍ମଜାତକରେ ଆପଣଙ୍କର ଯଦି ସପ୍ତମାଧିପତି ଉଚ୍ଚ ହୋଇକି ରହିଥାଏ, ଏକାଧିକ ଶୁଭଗ୍ରହଙ୍କ ଦୃଷ୍ଟିରେ ରହିଥାଏ, ଦ୍ୱାଦଶରେ ରହିଥାଏ, ତାହେଲେ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ବାହାଘର ପରେ ଆପଣଙ୍କର ଲାଇଫଷ୍ଟାଇଲରେ ହେଉ, ଆପଣଙ୍କର ଇନକମ୍ ସୋର୍ସରେ ହେଉ, ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ହେଉ, କିଛି ନା କିଛି ଚେଞ୍ଜେସ୍ ଆସେ। ତା ସହିତ ଆପଣଙ୍କର ଜନ୍ମଜାତକରେ ଯଦି ସପ୍ତମାଧିପତି ନବମରେ ଥାଇକି ବୃହସ୍ପତିଙ୍କ ସହିତ ଯୋଗଯୁକ୍ତ ହେଲେ କିମ୍ବା ଶୁକ୍ରଙ୍କ ସହିତ ଯୋଗଯୁକ୍ତ ହେଲେ, ଚନ୍ଦ୍ରଙ୍କ ଦୃଷ୍ଟିରେ ରହିଲେ, ନିଶ୍ଚିତ ଭାବରେ ଆପଣଙ୍କ ଭାଗ୍ୟରେ ଆପଣ ଯେଉଁଟା ଏକ୍ସପେକ୍ଟ କରିନଥାନ୍ତି ତାଠୁ ବହୁତ ଅଧିକ ଉନ୍ନତି ଆପଣ କରନ୍ତି। ଆମେ ଯେଉଁଟା ଭାବୁ ଯେ ମ୍ୟାଚିଂର ସେମିତି କିଛି ଯଥାର୍ଥ ନଥାଏ, ମ୍ୟାଚିଂର ବହୁତ କିଛି ଯଥାର୍ଥ ଥାଏ, ସେଇ ଜିନିଷଟା ହିଁ ମ୍ୟାଚିଂ କରାଯାଏ। ଗୋଟେ ଅନନ୍ୟ ଜାଗାରେ ଯେଉଁଠି ଲଭ୍ ମ୍ୟାରେଜ୍ ହେଉଛି ତ ଅଲଗା କଥା, ଯେଉଁଠି ଆରେଞ୍ଜ ମ୍ୟାରେଜ୍ ହେଉଛି ସେଠି ଦେଖାଯାଏ ଯେ ପୁଅର ଜାତକ ଝିଅର ଜାତକ ସହିତ କେତେ ମ୍ୟାଚ୍ କରୁଛି, ଏବଂ ବାହାଘର ପରେ ମ୍ୟାରେଜ୍ ଲାଇଫ୍ରେ ତାଙ୍କର ଯେଉଁ ଚେଞ୍ଜେସ୍ ଆସିବ, ମାନେ ତାଙ୍କର ଫାଇନାନ୍ସିଆଲ୍ ଗ୍ରୋଥ୍ କେତେ ହେବ, ତାଙ୍କ ଦୁଇ ଜଣଙ୍କ ଭିତରେ ବଣ୍ଡିଂ କେତେ ଭଲ ରହିବ, ଯାହାଫଳରେ କି ତାଙ୍କର ଆଗକୁ ଜୀବନ ସେତିକି ଭଲରେ ବିତିପାରିବ। ତ ଜନ୍ମଜାତକରେ ସେଭେନ୍ଥ ହାଉସ୍ର ଲର୍ଡ଼ ଯିଏ ରହିଲେ ତାଙ୍କୁ ମୋଷ୍ଟ ଇମ୍ପୋର୍ଟାନ୍ସ ଦିଆଯାଏ ଆପଣଙ୍କର ମ୍ୟାରେଜ୍ ପରେ ଲାଇଫ୍ଟା କେମିତି ବିତିବ ବୋଲି। ଯଦି ଆପଣଙ୍କର ଲାଇଫ୍ରେ ସେମିତି କିଛି ରହୁଛି କିମ୍ବା କାହା ଲାଇଫ୍ରେ ସେମିତି କିଛି ରହୁଛି, ଜାତକ ସେ ପ୍ରେଡିକ୍ସନ୍ କରେଇଛନ୍ତି, ମ୍ୟାରେଜ୍ ପରେ ଫିଲ୍ କରୁଛନ୍ତି ଯେ ତାଙ୍କର ଲାଇଫ୍ ପୂର୍ବରୁ ଯାହା ଥିଲା ମ୍ୟାରେଜ୍ ପରେ ଟିକେ ଡାଉନଗ୍ରେଡ଼୍ ହୋଇଛି, କିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି, ସେ ତାଙ୍କର ପ୍ରଫେସନାଲ୍ କ୍ୟାରିଅର୍ରେ ଗ୍ରୋଥ୍ ହୋଇପାରୁନି କିମ୍ବା ଫ୍ୟାମିଲିରେ ଟେନସନ୍ ଲାଗିକି ରହୁଛି, ଗୋଟିଏ ଛୋଟ ଟିପ୍ସ ଆପଣମାନେ କରନ୍ତୁ। ଯଦି ପୁଅମାନେ ଏଇ ଜିନିଷ ଫିଲ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଜନ୍ମଜାତକରେ ଶୁକ୍ରଙ୍କର ପ୍ଲେସମେଣ୍ଟ ଯେଉଁ ରହିଛି ଗଡ଼ବଡ଼ ହୋଇକି ରହିଛି, ଆପଣଙ୍କର ଜାତକର ପ୍ରେଡିକ୍ସନ୍ ପ୍ରପର୍ଲି କରାନ୍ତୁ। ଯଦି ଝିଅମାନଙ୍କ ଜାତକରେ ଏଇ ଜିନିଷ ରହିଛି, ଆପଣ ଫିଲ୍ କରୁଛନ୍ତି ଏ ପ୍ରୋବ୍ଲେମ୍ ଆପଣଙ୍କ ସହିତ ହେଉଛି, ତେବେ ଆପଣଙ୍କ ଜନ୍ମଜାତକରେ ବୃହସ୍ପତି ୱିକ୍ ରହିଛନ୍ତି, ତାଙ୍କ ପାଇଁ ରେମେଡ଼ି କରନ୍ତୁ। ଯଦି ରେମେଡ଼ି ଆପଣ କିଛି ଛୋଟ ରେମେଡ଼ି ଚାହୁଁଛନ୍ତି ପ୍ରେଡିକ୍ସନ୍ ନ କରେଇକି ମଧ୍ୟ ଘରେ କରିପାରିବେ, ଆପଣ ଛୋଟ ଜିନିଷ କରିପାରିବେ। ଯେଉଁମାନେ ପୁଅମାନେ ରହିଛନ୍ତି ସେମାନେ ପ୍ରତ୍ୟେକ ଶୁକ୍ରବାର ଚେଷ୍ଟା କରନ୍ତୁ ପଞ୍ଚାମୃତ ମହାଦେବଙ୍କୁ ନାମଗୋତ୍ରରେ ଅର୍ପଣ କରିବା ପାଇଁ, ଆଉ ଯେଉଁମାନେ ଝିଅମାନେ ରହିଛନ୍ତି ପ୍ରତି ଗୁରୁବାର ଦିନ କ୍ଷୀର ସହିତ ହଳଦୀ ମିଶାଇକି ନାମଗୋତ୍ରରେ ମହାଦେବଙ୍କୁ ଅର୍ପଣ କରନ୍ତୁ। ବିବାହ ପରେ ଭାଗ୍ୟୋଦୟ ହୁଏ କି ନ ହୁଏ, ଯେଉଁ କନଫ୍ୟୁଜନ୍ରେ ଆପଣ ରହୁଛନ୍ତି, ନିଶ୍ଚିତ ଭାବରେ ଯେତେବେଳେ ଆମେ ମ୍ୟାରେଜ୍ ପାଇଁ ଯାଉ କିମ୍ବା ମ୍ୟାରେଜ୍ ମ୍ୟାଚିଂ ପାଇଁ ଯାଉ, ଆପଣମାନଙ୍କର କ୍ୱେଶ୍ଚିନ୍ ରହେ ଯେ ରାଜଝଟକ ହେଉଛି ତ ଏଇଟା ତ ବହୁତ ଭଲ ହୋଇଥିବ, କିନ୍ତୁ ତା'ର ମୂଲ୍ୟ ଆକ୍ଚୁଆଲି ଆମେ ଯଦି ଦେଖିବାକୁ ଯିବା 30%। ଆପଣଙ୍କର ରାଜଝଟକ ହୋଇକି ମଧ୍ୟ ବିବାହରେ ବେଳେବେଳେ ବହୁତ କିଛି ପ୍ରୋବ୍ଲେମ୍ ଆସୁଛି, ଆମେ ନିଜେ ମଧ୍ୟ ଦେଖିଛୁ କ୍ଲାଏଣ୍ଟମାନଙ୍କର ବହୁତ କିଛି ପ୍ରୋବ୍ଲେମ୍ ହେବାର, ବାହାଘରର 2 ମାସ 3 ମାସ ମଧ୍ୟରେ ମଧ୍ୟ ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ତ ରାଜଝଟକ ପରେ ମଧ୍ୟ ବହୁତ କିଛି ଜିନିଷ ଅଛି ଯେଉଁଟା ଜନ୍ମଜାତକରେ ଦେଖିବାକୁ ପଡ଼େ। ଆଉ ଯେଉଁ କ୍ୱେଶ୍ଚନ୍ଟା ଆପଣ ପଚାରିଲେ ଯେ ବିବାହ ପରେ ଯଦି ଭଲ ଝିଅ ମିଳେ ତାହେଲେ ଭାଗ୍ୟୋଦୟ ହୁଏ କି ନାହିଁ, ନିଶ୍ଚିତ ଭାବରେ ହୁଏ। ଆପଣଙ୍କ ଜନ୍ମଜାତକରେ ଯଦି ଆପଣଙ୍କର ସପ୍ତମାଧିପତି ଉଚ୍ଚ ହୋଇକି ରହିଛନ୍ତି, ବୃହସ୍ପତିଙ୍କ ସହିତ ଯୋଗଯୁକ୍ତ ହୋଇଛନ୍ତି, ଚନ୍ଦ୍ରଙ୍କ ସହିତ ଯୋଗଯୁକ୍ତ ହୋଇଛନ୍ତି, ଶୁକ୍ରଙ୍କ ସହିତ ଯୋଗଯୁକ୍ତ ହୋଇକି ଚନ୍ଦ୍ରଙ୍କ ଦୃଷ୍ଟିରେ ରହିଛନ୍ତି, ନିଶ୍ଚିତ ଭାବରେ ମ୍ୟାରେଜ୍ ପରେ ଆପଣଙ୍କର ଭାଗ୍ୟ ବଦଳିବ, ଏବଂ ଯେଉଁଟା ଆପଣ ଏକ୍ସପେକ୍ଟ କରିନଥାନ୍ତି ସେଭଳି ବଦଳେ। ବେଳେବେଳେ ଆମେ ଦେଖୁ ଯେ ମ୍ୟାରେଜ୍ର ଖୁବ୍ କମ୍ ଦିନ ଭିତରେ ଘର କିଣା ହୁଏ, ସେ ଦମ୍ପତିଙ୍କର ଗାଡ଼ି କିଣା ହୁଏ, ଜାଗା କିଣା ହୁଏ, ଯେଉଁମାନେ ଜବ୍ରେ ଥାନ୍ତି ତାଙ୍କର ଇନକ୍ରିମେଣ୍ଟ ହୁଏ, ଫାଇନାନ୍ସିଆଲି କଣ୍ଡିସନ୍ ମଧ୍ୟ ବେଳେବେଳେ ବହୁତ ଲୋକଙ୍କର ଚେଞ୍ଜ ହୋଇଯାଏ। ନିଶ୍ଚିତ ଭାବରେ ତାଙ୍କର ହୁଏ କ'ଣ, ଯେତେବେଳେ ଜନ୍ମଜାତକରେ ସପ୍ତମାଧିପତି ନବମରେ ଥାନ୍ତି, ଏକାଧିକ ଶୁଭଗ୍ରହଙ୍କ ଦୃଷ୍ଟିରେ ଥାନ୍ତି,
किंबा सप्तमाधिपति द्वादशर रही था एकाधिक शुभ ग्रह दृष्टि रही था से जगार निश्चित भाव में म्यारेज पर ही से व्यक्ति विशेष जी भी होतांतु तांकर भाग्य बदले एवं जेतिके उन्नति से म्यारेज पूर्व करी न थांती से सेतिके उन्नति करती तेणुकर ए जिनसर मूल रोचे कौन आपणकर मैचिंग म्यारेज रे मैचिंग टाको आमे माने जो प्रायोरीटी दौने से जिनसर प्रायोरीटी आपण मानक दबाक पड़ो म्यारेज मैचिंग रु ही जना पड़ो कहार जन्म जातक सप्तमाधिपति कौटि रही कौ भाया व्यक्ति को आपड़ जब म्यारेज करपर लाइफ किसी ना कि चेंजेस आसवि आपणकर लाइफ सेमती किसी प्रॉब्लम फिल करे म्यारेज पूर्व आप भल थे म्यारेज पर किसी ना कि डिस्टर्बेंस लगिकी रोचे तेज जो मैंने झील मैंने रही जन्म जातक बृहस्पति निश्चित भाव विक था जो मैंने पुओ रोचार जन्म जातक शुक्र कौटि ना कौटि पीड़ित अवस्था रही ये जदि प्रॉब्लम आपण सहित यह किसी प्रॉब्लम चली तेज प्रथम मुझे सजेस्ट करी आपण निजर जन्म जातक को प्रेडिक्ट करातु कौ प्रोब्लेम जो ये सब आपण सहित होटा आगे जानतु तापर मध्य आउ छोट छोट टिप्स आप सहित सेयार करने चाहिए जोटा आपन को निश्चित हेल्पफुल रहा प्रथम टिप्स हूँ जो मैंने पुओ मैंने रोचे फिल कर म्यारेज पर लाइफ किसी ना कि डिस्टर्बेंस हो तेबे से निश्चित भाव में गोटे छोट काम करूँ प्रत्येक शुक्रवार दिन पंचामृत निज नाम गोत्र में महादेव को अर्पण करूँ आज जो मैंने झील मैंने रोचे म्यारेज पर किसी ना कि प्रोब्लेम लगिकी रोचे लाइफ रे प्रत्येक गुरुवार दिन क्षीर सहित हलदी मिसेकी नाम गोत्र में महादेव पाखे लगि करूँ निजर म्यारेज लाइफ भल हो बोली मानसिक रखिकी मनस्कामना करूँ और प्रत्येक दिन प्रत्येक गुरुवार जो आम रेमेडीटा कहलु से कंटिन्यू करूँ ये जिनस आपण को अति कम रे तीन मास कंटिन्यू कराक पड़ो तापर ही किसी रिजल्ट आपड़ फिल करें।